ପରିଶ୍ରମ ବିନା ଫଳ ମିଳେନି। ଗୋଟେ ଗାଁରେ ଦୁଇ ଭାଇ ରହୁଥିଲେ। ସେମାନଙ୍କ ନାଁ ସୁଦେଶ ଓ ସୋମେଶ। ଦିହେଁ ଚାଷବାସ କରି ପରିବାରର ପେଟ ପୋଷନ୍ତି। ଅଭାବ ଅନଟନ ଯୋଗୁଁ ଦୁଇ ପରିବାରରେ ସବୁବେଳେ ବିଶୃଙ୍ଖଳା ଲାଗି ରହୁଥିଲା। ଚାଷ ଜମିରୁ କିପରି ଅଧିକ ଉତ୍ପାଦନ ହେବ, ନୂଆ କୌଶଳ ଆପଣାଇବାକୁ ହେବ, ସେ ଦିଗରେ ଦୁଇ ଭାଇଙ୍କର ଆଦୌ ମନ ନଥିଲା। ଗାଁର ଅନ୍ୟ ଚାଷୀ ଭାଇମାନେ ଚାଷବାସ କରି ଉପକୃତ ହେଉଥିବା ବେଳେ ଏ ଦୁଇ ଭାଇ ଏଣୁ ତେଣୁ ଦୋଷ କାଢ଼ି ସମୟ ଅପଚୟ କରନ୍ତି। ବର୍ଷା ପବନକୁ କେବେ ଦୋଷ ଦିଅନ୍ତି ତ କେବେ ପୁଣି ଶୁଷ୍କ ବାଲିଆ ଅନୁର୍ବର ଚାଷ ଜମି ବୋଲି କହି ବୁଲନ୍ତି। ଦିନେ ଗାଁର କେଇଜଣ ଚାଷୀ ଭାଇ ସୁଦେଶ ଓ ସୋମେଶଙ୍କୁ କହିଲେ, ବିଶ୍ୱନାଥପୁର ଗାଁରେ ଜଣେ ଜମିଦାର ଅଛନ୍ତି। ତାଙ୍କ ନାଁ ପ୍ରତାପ ସିଂ। ଚାଷବାସରୁ ସେ ଖୁବ୍ ଭଲ ରୋଜଗାର କରିପାରୁଛନ୍ତି। ତାଙ୍କଠାରୁ ପରାମର୍ଶ ନେବାକୁ ଅନେକ ଦୂରରୁ ଚାଷୀମାନେ ଆସୁଛନ୍ତି। ପ୍ରତାପ ସିଂ ଖୁବ୍ ଦୟାଳୁ ଓ ସାହାଯ୍ୟକାରୀ ଲୋକ। ସାହି ଭାଇମାନେ କହିଲେଣି ଯେତେବେଳେ ବିଶ୍ୱନାଥପୁର ଯିବା ବ୍ୟତୀତ ସୁଦେଶ ଓ ସୋମେଶଙ୍କ ପାଖରେ ଅନ୍ୟ ଉପାୟ ନଥିଲା। ବାଧ୍ୟବାଧକତାରେ ଦୁଇ ଭାଇ ଦିନେ ପ୍ରତାପ ସିଂଙ୍କ ପାଖକୁ ବାହାରିଲେ। ପ୍ରତାପ ସିଂ କହିଲେ, ତୁମେ ପ୍ରଥମେ ଏଠିକାର ଚାଷୀ ଭାଇମାନଙ୍କର କାର୍ଯ୍ୟପଦ୍ଧତିକୁ ଅନୁଧ୍ୟାନ କର। ତାପରେ ମୁଁ କିଛି ଉପାୟ ବତେଇବି। ଜମିଦାର ବାବୁ ଅତିଥି ଗୃହରେ ଦୁଇ ଭାଇଙ୍କର ରହିବା ବ୍ୟବସ୍ଥା କରିଦେଲେ। ତହିଁ ଆରଦିନ ସୁଦେଶ ଓ ସୋମେଶ ଶେଯ ଛାଡ଼ିଲା ବେଳକୁ ସୂର୍ଯ୍ୟ ଉଇଁ ସାରିଥିଲା। ଦୁଇ ଭାଇଙ୍କୁ ପ୍ରତାପ ସିଂ ଦେଖୁ ଦେଖୁ କହିଲେ, ତୁମେ ଦିହେଁ ତ ବହୁ ବିଳମ୍ବ କରିଦେଲ। ଆମର ଚାଷୀ ଭାଇମାନେ ଅନେକ ବେଳରୁ କ୍ଷେତରେ ଲାଗି ପଡ଼ିଲେଣି। ତମେ ଆଉ ଡେରି ନ କରି ଶୀଘ୍ର ସେମାନଙ୍କ ପାଖରୁ ଯାଇ କାମ ବିଷୟରେ ବୁଝିଆସ। ଦ୍ୱିପ୍ରହରରେ ଦୁଇ ଭାଇ କ୍ଷେତରୁ ଫେରିଆସି ବିଶ୍ରାମ ନେଲେ। ସଞ୍ଜବେଳେ ପ୍ରତାପ ସିଂ ଦୁଇ ଭାଇଙ୍କୁ ଘରେ ବସିଥିବାର ଦେଖି ଚମକି ପଡ଼ିଲେ। ତମେ ଏଇଠି ଅଛ? ମୁଁ ତୁମ ଦୁହିଁଙ୍କୁ କ୍ଷେତ ପାଖରେ ବହୁତ ଖୋଜିଲି, ଅଥଚ ପାଇଲି ନାହିଁ। ଦୁଇ ଭାଇ କହିଲେ, ଆଜ୍ଞା, ଆମେ ବିଶ୍ରାମ ନେଉଥିଲୁ। କେତେବେଳେ ସଞ୍ଜ ନଇଁ ଆସିଲା, ଆଦୌ ଖିଆଲ ରହିଲାନି। ଜମିଦାର ପ୍ରତାପ ସିଂ ଆଉ କିଛି ନ କହି ଚୁପ୍ ରହିଲେ। ସେଦିନ ରାତିରେ ଖୁବ୍ ବର୍ଷା ହେଲା। ଚାରିଆଡ଼ ପାଣି କାଦୁଅରେ ପୂରି ଉଠିଲା। ତହିଁ ଆରଦିନ ସକାଳେ ସୁଦେଶ ଓ ସୋମେଶ ଜମିଦାରଙ୍କ ପାଖରେ ପହଞ୍ଚି ଯାଇ କହିଲେ, ଆଜି ଆମେ ପ୍ରସ୍ତୁତ ଅଛୁ। ଏବେ କୁହନ୍ତୁ କ'ଣ କରିବାକୁ ହେବ। ପ୍ରତାପ ସିଂ ଅଳ୍ପ ହସି କହିଲେ, ତୁମେ ଦିହେଁ ଏବେ ଶେଯ ଛାଡ଼ୁଛ, ହେଲେ ଆମର ଚାଷୀ ଭାଇମାନେ ତ ଅନେକ ଆଗରୁ କ୍ଷେତକୁ ଯାଇଛନ୍ତି। ଫେରୁ ଫେରୁ ଆହୁରି ଢେର ସମୟ ଲାଗିବ। ମୁଁ ବି ସେମାନଙ୍କ ସହିତ କ୍ଷେତରେ ଥିଲି, ଏବେ କିଛି ସମୟ ପୂର୍ବରୁ ଫେରିଛି। ତୁମେ ଦିହେଁ କହୁଥିଲ ତୁମ କ୍ଷେତରେ ଭଲ ଫସଲ ହେଉନି, ତୁମ ମାଟି ଅନୁର୍ବର ବାଲିଆ। ଦୋଷ ଦେବା ପୂର୍ବରୁ ତୁମେ ଦିହେଁ ନିଜ ଦୋଷ ତ୍ରୁଟିକୁ ପ୍ରଥମେ ପରଖ। ଯେ କୌଣସି କାର୍ଯ୍ୟ କରୁଥାଅ ନା କାହିଁକି, ସର୍ବଦା ପରିଶ୍ରମୀ ଓ କର୍ମତତ୍ପର ହେବାକୁ ଚେଷ୍ଟା କର। ତେବେ ଯାଇ ଅସମ୍ଭବକୁ ସମ୍ଭବ କରିହେବ। ପରିଶ୍ରମ ବିନା କାହାକୁ ସୁଫଳ ମିଳିନାହିଁ କି ମିଳିବ ନାହିଁ। ସୁଦେଶ ଓ ସୋମେଶ ନିଜ ଭୁଲ ବୁଝିପାରିଲେ। ଜମିଦାର ବାବୁ ଏଥର ଚାଷବାସର ଆଧୁନିକ କୌଶଳଗୁଡ଼ିକୁ ବତେଇଲେ। ଦୁଇ ଭାଇ କୃତଜ୍ଞତା ଜଣାଇ ପ୍ରତାପ ସିଂ ପାଖରୁ ବିଦାୟ ନେଲେ। ଏଥର ଖରା ବର୍ଷା ଶୀତକୁ ଖାତିର ନ କରି ଦୁଇ ଭାଇ ଲାଗିପଡ଼ି ନିଜ ଚାଷ ଜମିରେ। ସେ ବର୍ଷ ଗାଁରେ ସଭିଏଁ କହିଥିଲେ,